ମୁଖ୍ୟମନ୍ତ୍ରୀ ମୋତେ ସମ୍ବଲପୁର ପଠେଇଛନ୍। ଇଟା ମା ସମଲେଶ୍ୱରୀଙ୍କର ଡାକରା। ଇଠାନେ ମୋର ବାପା ପାଠ ପଢ଼ିଛନ୍, ତାଙ୍କର ଅଧା ସମିଆ ଇନ ବିତେଇଛନ୍ ବୋଲିକରି ଲୋକଙ୍କୁ କହିଥିଲେ ପ୍ରଣବ ପ୍ରକାଶ ଦାସ। ଜୁଜୁମରାରେ ହେଇଥିବାର କର୍ମୀ ସମ୍ମିଳନୀରେ ଜୟ ମା ସମଲେଶ୍ୱରୀ କହିକରି ନିଜର ଭାଷଣ ମୂଲ କରିଥିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁରର ଉନ୍ନତି ଆର୍ ସମ୍ବଲପୁରର ଲୋକଙ୍କର ସମସ୍ୟାର ସମାଧାନ କରବାର ଇଚ୍ଛା ତାଙ୍କର ଭାଷଣନୁ ଜଣାପଡ଼ୁଥିଲା। ସମ୍ବଲପୁରବାସୀ ଆର୍ ଜୁଜୁମରାବାସୀଙ୍କର ଲାଗି ସେ ବାର ମାସ ଏଠାନେ ରହିକରି କାମ କରବେ ବୋଲିକରି କହିଛନ୍। ଯୋଡ଼ି ଶଙ୍ଖ ଗୋଟେ ଏମ୍ପି ଗୋଟେ ଏମ୍ଏଲ୍ଏକେ ଭୋଟ ଦେଇକରି ଜିତାବାର୍ ଲାଗି ବବି ଲୋକଙ୍କୁ କହିଥିଲେ। ଭୁବନେଶ୍ୱରନେ ପ୍ରସନ୍ନ ଆଚାର୍ଯ୍ୟ ଆର୍ ଦିଲ୍ଲୀନେ ପ୍ରଣବ ପ୍ରକାଶ ଦାସ ଲୋକଙ୍କର ଲାଗି ସବୁବେଳେ ରହିବେ ବୋଲିକରି ଭୋଟ ମାଗିଥିଲେ ବବି। ଦିଲ୍ଲୀ ଦରବାରରେ ଯୋଉ ସ୍ୱର ଉତ୍ତୋଳନ କରିବା ପାଇଁ ଆପଣ ପାଞ୍ଚ ପାଞ୍ଚଟି ଏମ୍ପି ଏଠୁ ପଠେଇଥିଲେ ପଶ୍ଚିମ ଓଡ଼ିଶାରୁ, ଜଣେ ବି କେହି ଆପଣଙ୍କ ପାଇଁ ସ୍ୱର ଉତ୍ତୋଳନ ନାହିଁ। ସେ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ହଉ, ଚାଷୀଙ୍କ ପାଇଁ ଧାନର ଏମ୍ଏସ୍ପି ହଉ, କି ତାଙ୍କର କୃଷି ବୀମା ହଉ, କିମ୍ବା 20,000 କୋଟି ଟଙ୍କା ଆପଣ ହକ୍ କେପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି କରିବାର ବୟସ ଏମ୍ପି ଦଉଛନ୍ତି, ଯାହାକୁ 5 ବର୍ଷ ଥରେ ଆପଣ ଦେଖିନାହାନ୍ତି। ଏଠି ସଞ୍ଜିତ ବାବୁ ଅଛନ୍ତି, ଏଠି ବହୁତ କେନ୍ଦୁପତ୍ର ତୋଳା ହେଇଥିବେ। 18% ଜିଏସ୍ଟି ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 9% ଆପଣ ଫେରେଇ ଦେଉଛନ୍ତି ଅଧା, କିନ୍ତୁ ସେମାନେ 18 କେତେ ଯେ ଲେଖା ହେଇଛି, କେତେ ଯେ ଆନ୍ଦୋଳନ ହେଇଛି, କିନ୍ତୁ 18% ଜିଏସ୍ଟି କମୁନାହିଁ। ଏ ଯୋଉ ମନୋଭାବପୂର୍ଣ୍ଣ ଅଛି ତାଙ୍କର, ଏଠୁ ସାଂସଦକୁ କାହାକୁ ଜିତେଇବେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ସାଂସଦ ପ୍ରାର୍ଥୀ ହିସାବରେ ଆପଣଙ୍କ ପାଖରେ ଜଳସ୍ତର ବିନମ୍ର ପ୍ରାର୍ଥନା କରୁଛି। ଦିଲ୍ଲୀ ସଭାରେ ଆପଣଙ୍କର ସ୍ୱର ଉତ୍ତୋଳନ ଏବଂ ପାର୍ଲାମେଣ୍ଟ କନ୍ଷ୍ଟିଚୁଏନ୍ସିର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି ପଠାଇଛନ୍ତି। ଡେଭଲପମେଣ୍ଟର ଗୋଟେ ନୂଆ ଦିଗନ୍ତ ଦେଖିବ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମୋର ପ୍ରାର୍ଥୀତ୍ୱ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମୁଁ ତା ଉପରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କ ସେବା ପାଇଁ ମୁଁ ଏଠି ଆସିଛି। ସମ୍ବଲପୁରରେ ବିକାଶମୂଳକ କାମ ହେଇଛି, ଆଇବାର ଦିନେ ବିକାଶ କାମ ଜାରି ରହିବା ବୋଲିକରି କହିଥିଲେ ସମ୍ବଲପୁର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। ତାର୍ପରେ ଧମାନେ ହେଇଥିବାର ସାଧାରଣ ସଭାନେ ଯୋଗ ଦେଇଥିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆର୍ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ। ତାର୍ ସାଙ୍ଗେ ରେଢ଼ାଖୋଲ ବିଧାନସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ମା ଝାଡ଼େଶ୍ୱରୀଙ୍କର ଦର୍ଶନ କରିଥିଲେ। ନାକରା ଗୀତିକାର କବି ଆର୍ ନାଟ୍ୟକାର ପଦ୍ମଶ୍ରୀ ବିନୋଦ ପସାୟତଙ୍କୁ ବି ଭେଟିଥିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ତାଙ୍କର ଦେହ ବାବଦେ ପଚାରି ବୁଝିଥିଲେ। ବଡ଼ ରଘୁନାଥଜୀଉ ମନ୍ଦିରନେ ହେଇଥିବାର ବିଶ୍ୱଶାନ୍ତି ଅଷ୍ଟପ୍ରହରୀ ନାମଯଜ୍ଞନେ ସାମିଲ ହୋଇଥିଲେ ସବୁ ପ୍ରାର୍ଥୀ। ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆଡ଼ୁ ହୋଇଥିବାର ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବୁର୍ଲା ଭୀମସାର ରକ୍ତଦାନ ଶିବିରରେ ଯୋଗ ଦେଇକରି ରକତ ଦେଇଥିଲେ। ରକତ ଦେଇକରି ଲୋକଙ୍କର ଜୀବନ ବଞ୍ଚାବାର ଲାଗି ବାର୍ତ୍ତା ବି ଦେଇଥିଲେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ବବି ଦାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ 24 ଘଣ୍ଟା କାମ କରୁଛନ୍ତି, ତାଙ୍କ ପାଇଁ ତାଙ୍କ ସମର୍ଥନରେ ମୋର ମା ମାନେ ଦୁଇଟି ଯୋଡ଼ି ସଂଖ୍ୟାରେ ଆସନ୍ତା 25 ତାରିଖ ଦିନ ଆପଣମାନେ ଏତେ ସଂଖ୍ୟାରେ ଭୋଟ ଦେବେ ତାହା ଦିଲ୍ଲୀରେ ଶୁଭିବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଏତେ ଡେରିରେ ବି ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରରେ ସବୁ ବର୍ଗର ଲୋକଙ୍କୁ ଭେଟବାର ଲାଗି ଚେଷ୍ଟା କରୁଛନ୍ ବବି। ସବୁ ଲୋକଙ୍କର ସୁଖ ଦୁଃଖ ପଚାରି ବୁଝୁଛନ୍। ସବୁଆଡ଼େ ଚାଲିଛି ତାଙ୍କର ମାରାଥନ ପ୍ରଚାର।